ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଲା ଛତୁ ବାଟି ବସା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଛତୁ ବାଟି ମସଲା ପାଇଁ ଛତୁ ନିଶ୍ଚିନ୍ତ ଆବଶ୍ୟକ। ଛତୁ ଦେଖିବା ଆବଶ୍ୟକ ସାମଗ୍ରୀ: କିଛି ମାତ୍ରାରେ ଧନିଆ, ଜିରା, ଧଳା ସୋରିଷ, କଳା ସୋରିଷ, ଗୋଟେ ଲଙ୍କା, ତା ସହିତ କିଛି ମାତ୍ରାରେ ରସୁଣ, କିଛି ମାତ୍ରାରେ ପିଆଜ। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, କିଛି ଟମାଟୋ, ଗୋଟେ ଆମ୍ବୁଲ, କିଛି ପିଆଜ, ଛଡ଼ା ହେଇଥିବା କିଛି ରସୁଣ, ଗୋଟା ଲଙ୍କା। ଆକୁ ଆମେ ଛତୁ ସହିତ, ବେସର ସହିତ ଗୋଳେଇକି କିଛି ସମୟ ପାଇଁ ରଖିବା। ତା ସହିତ ଆମେ କିଛି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ନେବା। କେବଳ ଆମେ ଦେଶୀ ଷ୍ଟାଇଲରେ କରିବା, ଆ ସହିତ ଆଉ କିଛି ବି ପଡ଼ିବନି। ବାସ୍, ଏତିକି ଜିନିଷରେ ଆମର ଛତୁ ମସଲା ବାଟି ମସଲାଟା ତିଆରି ହେବ ବା ପ୍ରସ୍ତୁତି ହେବ। ଏସବୁକୁ ମିଶାଇକି ବର୍ତ୍ତମାନ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଏବେ ଷ୍ଟାର୍ଟ କରିବା। ଛତୁକୁ ମୁଁ ଭଲ ଭାବରେ ହଳଦୀ ପାଣିରେ ଧୋଇ କ୍ଲିନ୍ କରିକି ଆଣିକି ରଖିଛି। ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇବା। ତା ସହିତ ଗୋଟା କଞ୍ଚା ଲଙ୍କା, କିଛି ରସୁଣ, କିଛି ପିଆଜ କଟା, କାରଣ ଆମେ ଏଇଟା କଞ୍ଚା କରିବା। କିଛି ଟମାଟୋ, ଟମାଟୋ ଟିକେ ବଡ଼ ବଡ଼ ହେଇଛି, ଜଷ୍ଟ ଇଗ୍ନୋର ଟମାଟୋ। ତା ସହିତ ଆମ୍ବୁଲ, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ, ସେଥିପାଇଁ ଟିକେ ଆମ୍ବୁଲ। ତା ସହିତ ଆମେ ବାଟିକି ରଖିଥିବା ପେଷ୍ଟ। ସହିତ କିଛି କଞ୍ଚା ସୋରିଷ ତେଲ। ଯେହେତୁ ଆମେ ସୋରିଷ ତେଲ ଦେବାନି, ଏଇଥିରେ ଏକାଥରେ ଆମେ ଆମର ସୋରିଷ ତେଲ ଆ ସହିତ ଦେଇଦେବା। ଦେଇ ଦେଇକି ଆକୁ ଗୋଳେଇ ଦେଇକି କିଛି ସମୟ ପାଇଁ, ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କଡ଼େଇଟି ପୁରା ତାତି ଗଲାଣି। ଆମେ ଯେଉଁ ମିକ୍ସ କରିକି ସବୁ କିଛି ରଖିଥିଲେ, ଛତୁ ବେସର ଫେସର ସବୁ ଏକାଥରେ କଡ଼େଇରେ ଆମେ ଦେଇଦେବା। ଏଟା ଯେହେତୁ ଛତୁ ବାଟି ମସଲା, ତାକୁ ଦେଇ ଦେଇକି ଆମେ ତାକୁ କ'ଣ କରିବା? କଭର୍ କରିନେବା। ସବୁ ଏକାଥରେ, ଲୁଣ, ତେଲ, ହଳଦୀ ସବୁ କିଛି ତା ଦେହରେ ପଡ଼ିଛି। ବାସ୍, ଏବେ ଆମ ଆକୁ ଖାଲି ଘୋଡ଼େଇ ଘୋଡ଼େଇ ରଖିକି ଆକୁ ପ୍ରସ୍ତୁତ କରିବା ଛତୁ ବାଟି ମସଲା। ଦେଖନ୍ତୁ, କିଛି ସମୟ ପରେ ଆମର ଛତୁ ବାଟି ମସଲାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣଙ୍କୁ ଲାଷ୍ଟ ଲୁକ୍ଟା ଦେଖେଇବି ଆଉ କିଛି ସମୟ ପରେ। ମଝିରେ ମଝିରେ ଆକୁ ଟିକେ କାଢ଼ିକି ଗୋଳେଇ ଦେଉଥିବେ, ନହେଲେ ନାହିଁ ତଳୁ ଲାଗିଯିବ। ମୁଁ ସିନା ନନଷ୍ଟିକ୍ରେ କରୁଛି, ପାଣି ମରିଯିବ ଯଦି ତଳୁ ଲାଗିଯିବ ନା। ଆପଣ ଟିକେ ମଝିରେ ମଝିରେ ତାକୁ କାଢ଼ିକି ଗୋଳେଇ ଦେଉଥିବେ। ଦେଖନ୍ତୁ ସାଙ୍ଗମାନେ, ଛତୁ ବାଟି ମସଲାର ଫାଇନାଲ୍ ଲୁକ୍। ଏଇଟା ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।